ହେବାର ସାଂଘାତିକ ଚିତ୍ର। ନାହିଁ ନାହିଁରେ ଚାଲିଛି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ଅଭାବରୁ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ରୋଗୀ। ପଦବୀ ପୂରଣ ନହେଲେ ଭୋଟ ବର୍ଜନ ନିଷ୍ପତ୍ତି। ରାଜଧାନୀଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ବାଳକାଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀଙ୍କୁ ସର୍ବଦା ନିରାଶ ହେବାକୁ ପଡୁଛି। କିଛି ବି ଟିକେ ହେଲେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଉଛି। ହସ୍ପିଟାଲରେ ମିଳୁଥିବା ମେଡିସିନ ମଧ୍ୟ ଠିକ୍ରେ ଦିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଏହି ମେଡିକାଲ ଉପରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିବା ବେଳେ ଏଠାରେ ମିଳୁନି ସ୍ୱାସ୍ଥ୍ୟ ସେବା। 8 କିଲୋମିଟର 8 କିଲୋମିଟର ଦୂରରେ, କିନ୍ତୁ ଆମର ଏଠି ସର୍ଜରୀ ଡାକ୍ତର ନାହାନ୍ତି। ଗାଇନି ଡାକ୍ତର ଥିଲେ ବି ସେ ଠିକ୍ ଡ୍ୟୁଟି ବି ହେଉନାହିଁ। ପେଡିଆଟ୍ରିକ୍ ଡାକ୍ତର ବି ସେ ଠିକ୍ ଡ୍ୟୁଟି ହେଉନାହିଁ। ପେସେଣ୍ଟମାନଙ୍କୁ ଆଗରୁ ଯେତିକି ସବୁ ଡେଲିଭରି ହେଉଥିଲା ଏଠି, ଏଠି ଟୋଟାଲ ଗୋଟେ ଡେଲିଭରିଟା ହେଉନାହିଁ। ସବୁ ଯାହା ବି ଭଲ ମନ୍ଦ ନର୍ମାଲ ଭଲ ମନ୍ଦ ଯାହା ଯାହା ସବୁ ଯାକ ରେଫର ହେଉଛି କ୍ୟାପିଟାଲ ହସ୍ପିଟାଲ। ସରକାର ସ୍ତରରୁ ସବୁ ଆସିଛି ଆଜ୍ଞା, ଯେ ସେଇଟାକୁ ଠିକ୍ରେ ପ୍ରପର୍ଲି ୟୁଟିଲାଇଜ୍ କରାଯାଉନାହିଁ। ଯେଉଁଟା ଟଏଲେଟ୍ ତିଆରି କରାହେଇଛି ସେ ତାଲା ଖୋଲୁନି। ଟିକିଏ କଥାରେ ଆପଣ ଯାଆନ୍ତୁ 6 ନମ୍ବର। ଗ୍ରାମାଞ୍ଚଳର ଲୋକ ଏ ମେଡ଼ିକାଲ ଉପରେ ଆଖପାଖ ବହୁତ ପଞ୍ଚାୟତ ନିର୍ଭର କରେ। ଯଦି ସାଧାରଣ ଟିକିଏ କଥାରେ ରେଫର ହେବ 6 ନମ୍ବର, ସେ ଲୋକର ସମ୍ବଳ କ'ଣ? ଡ୍ୟୁଟି ଠିକ୍ରେ ରହୁନି। 6 ଜଣ ଷ୍ଟାଫ୍ ନର୍ସ ଜଣେ ଜଣେ ଡ୍ୟୁଟି କରୁଛନ୍ତି, ଡ୍ୟୁଟିଟା ଠିକ୍ରେ ରଖୁନାହାନ୍ତି। ଆଉ କ'ଣ, ମେଡ଼ିକାଲର ତ ଏଇଭଳିଆ ଅବସ୍ଥା ରହୁଛି। ରାତି ନାଇଟ୍ ଡ୍ୟୁଟିରେ କେହି ଠିକ୍ରେ ରହୁନାହାନ୍ତି। ନାଇଁ 26 ଜଣ କେହି ଡ୍ୟୁଟି କରୁନାହାନ୍ତି 24 ଘଣ୍ଟା। ଭଲ ଡକ୍ଟର ଦରକାର, ଭଲ ଡକ୍ଟର ବି ନାହାନ୍ତି ଏଠି। ଆଉ CAC ଡକ୍ଟର ଏଇଟା, କିନ୍ତୁ CAC ର କାମ କିଛି ନାହିଁ ଏଠି। ସେପଟେ କର୍ମଚାରୀ ଅଭାବ କାରଣରୁ ପ୍ରାଥମିକ ଚିକିତ୍ସା ମଧ୍ୟ ଏଠାକାର ସ୍ୱିପର କରୁଛନ୍ତି। ଦୁର୍ଘଟଣା ବା ଅନ୍ୟ କୌଣସି କାରଣରୁ ଖଣ୍ଡିଆ ହୋଇ ଆସିଲେ ସ୍ୱିପର ଡ୍ରେସିଂ କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମେଡିକାଲ ବିଲ୍ଡିଂ ତିଆରି ହୋଇଥିଲେ ମଧ୍ୟ କର୍ମଚାରୀ ଅଭାବରୁ ସବୁ ଏହା ଭୂତକୋଠି ପାଲଟି ଗଲାଣି। ଏହା ସଂକ୍ରାନ୍ତରେ ପଚାରିବାରୁ ମେଡିକାଲ ଦାୟିତ୍ୱରେ ଥିବା ଡକ୍ଟର ତନ୍ମୟ ତ୍ରିପାଠୀ କହିଛନ୍ତି, 4ଟି ଡାକ୍ତରରେ 24 ଘଣ୍ଟିଆ ମେଡିକାଲ ସେବା ଦିଆଯାଉଛି। ଆହୁରି ଡାକ୍ତରଙ୍କ ଅଭାବ ଥିବାବେଳେ ଏଥିପାଇଁ CDMକୁ ଚିଠି ଦିଆଯାଇଛି। ମେଡିକାଲର ଯାହା ବି ଅସୁବିଧା ରହିଛି ସବୁ ଶୀଘ୍ର ସମାଧାନ କରାଯିବ। ସେପଟେ ଶୀଘ୍ର ପଦବୀ ପୂରଣ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଟେନି ଫେନି ତ କିଛି ସେମିତି କିଛି ଦେଇନାହାନ୍ତି। ଯାହା ଦେଖିକି ଉପର ଯେ ଆଟେଣ୍ଡାଣ୍ଟ ଥିଲେ ତାଙ୍କଠୁ ଦେଖିକି ଯାହା ଶିଖିକି ଯାହା ଡ୍ୟୁଟି କରୁ। ଷ୍ଟାଫ୍ ଏଠି ତ ବହୁତ ଅଭାବ, ତ ଲୋକମାନେ ଫେରିକି ଯିବା ଅପେକ୍ଷା ତ କିଛି ତ ସାହାଯ୍ୟ ତ କରୁଛୁ। ତ ସେମିତି ତ ବହୁତ ବଡ଼ ବଡ଼ କେସ୍ ଆମେ ରେଫର କରିଦେଉଛୁ, ତ ଯେତିକି ଆମକୁ ଜଣା ଅଛି ସେତିକି କରୁଛୁ, ନହେଲେ ବାକି ଡାକ୍ତରଙ୍କୁ ଠିଆ କରିକି ଆମେ କରୁଛୁ। ଏଇଟା ଯଦି ବା CHC ହସ୍ପିଟାଲ, କିନ୍ତୁ ଏଠି ସ୍ପେଶାଲିଷ୍ଟ ଗୋଟେ ହେଲେ ନାହାନ୍ତି। ସବୁ MBBS ବା ଏ ଟ୍ରେନିଂ ନେଉଥିବା ନୂଆ ପିଲା ଆସିକି ଏଠି ଜଏନ୍ କରୁଛନ୍ତି। ସେମାନେ ଯେଉଁ ପ୍ରକାର ICU ର ଆଉ ଅନ୍ୟାନ୍ୟ ହୋମିଓପାଥିକ ଏହିସବୁ ଡକ୍ଟର, ଏମାନେ ଯଦି ଡକ୍ଟର ତାହେଲେ ଏଠି ଡାକ୍ତର ହେଲା CHC ନ ଖୋଲିବାଟା ଆହୁରି ଭଲ। ଆଉ ସ୍ପେଶାଲିଷ୍ଟ 2-4ଟା ନରେ, ଗାଇନିକି ନାହିଁ, ଅର୍ଥୋପେଡ଼ିକ ନାହିଁ, ଅର୍ଥୋପେଡ଼ିକ ନ ହଉ ମେଡ଼ିସିନ ବାଲା ତ ରହିବା କଥା, ଆଟଲିଷ୍ଟ ଗାଇନିକି ମେଡ଼ିସିନ। ଏ 2ଟା ଡିପେଣ୍ଡ କରୁଛି ଆମ ମାନେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ। ମ୍ୟାନ୍ ପାୱାର ତ ମାନେ ସର୍ଟେଜ୍ ଅଛି, ସେଇଟା ଖାଲି ଆମର ନୁହଁ, ସେଇଟା ହୋଲ୍ ଓଭର ଓଡ଼ିଶା ଅଛି। କାହିଁକି ବୋଲେ ଆମ ଡକ୍ଟର ଜଏନ୍ କରୁନାହାନ୍ତି, ଯିଏ ଜଏନ୍ କରୁଛନ୍ତି ସିଏ PG ପାଇଁ ଫଳୁଛନ୍ତି। ସୋ ଆହୁରି ଆଉ ଅନ୍ୟମାନେ କ'ଣ କି ସେମାନେ ଜଏନ୍ କରୁନାହାନ୍ତି, ସେମାନେ ଘରେ ରହିକରି PG ପାଇଁ ପଢ଼ୁଛନ୍ତି। ସୋ ଏଇଟା ହେଲା ଜେନେରାଲ ପ୍ରୋବ୍ଲେମ୍, ଏଇଟା ମ୍ୟାନ୍ ପାୱାର ଅଲ୍ ଓଭର ଖୋର୍ଦ୍ଧା ସେମ୍ କଥା ହେଲା ଆମର। କିନ୍ତୁ ଆମର ଯେତିକି ମ୍ୟାନ୍ ପାୱାର ଅଛି, ଆମର ପେର୍ ଡେ 300 ପେସେଣ୍ଟ ଅଛନ୍ତି। କେବଳ ବାଳକାଟିରେ ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏମିତି ପରିସ୍ଥିତି। ତେବେ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ କେବେ ପଦବୀ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅଭିନୟ ଆଦିତ୍ୟ ନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।